ଖୁସିରେ ସେ ଠାକୁରଙ୍କର ଇଚ୍ଛା, ଆମର ତ କିଛି ନାହିଁ, ମଣିଷ କିଛି କରିପାରୁନି, ସେ ଭଗବାନଙ୍କର ଇଚ୍ଛା। ଆମ ଯେ ଡିପାର୍ଟମେଣ୍ଟ ସାର୍ ମାନେ ଅଛନ୍ତି ରାଜନଗର ବ୍ଲକ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାଙ୍କର ବି ପ୍ରେରଣା, ତାଙ୍କର ବି ସହଯୋଗ ରହିଲେ ଆମେ ଏତେ ବାଟ ନ ଆସିପାରୁଛେ। ତାଙ୍କର ଯେ ଟ୍ରେନିଂ ଭଲ ମନ୍ଦ, ଆମର ଯେ ଗୋଟେ 1000 ଦିନଙ୍କର ଟ୍ରେନିଂ ଅଛି କି ଆହୁରି କେତେ ଟ୍ରେନିଂ ଆମେ ପାଇଛୁ, ସେ ସାର୍ଙ୍କର ଅଭିଯୋଗ ଯୋଗୁଁ ଆଜି ଏତେ ବାଟ ଆମର ଆସିଛି। ସାର୍ଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦିଆହେଉଛି। ସେ ଭଉଣୀମାନେ ବି ଆଗକୁ କେମିତିଆ ଉଠିବ, କେମିତିଆ ଆଗକୁ ନିଜର ଘର ସଂସାର ବାକି ଦେଇ ଯେମିତି କାମ କରିବ, ସେବା ଯୋଗାଇବ, ସେଇଟାକୁ ସମସ୍ତ ଦିଦିମାନଙ୍କୁ ଧନ୍ୟବାଦ ଦିଆଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।